ଆଜି ବହୁତ ଦିନର ଇଚ୍ଛା ମୋର ପୂରଣ ହେଇଗଲା। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ସକାଳୁ ସବୁ କାମ ସାରି ଦେଇକି ମୁଁ ଚାଲିଲି ବାବୁସୁନା କ'ଣ କରିବାକୁ ଦେଖିବାକୁ। ଦେଖିଲା ବେଳକୁ ବାବୁସୁନା ଯେତିକି କାଚ ଡିଆର ଖେଳନା ଥିଲା, ସବୁ କାଢ଼ି ଆଣି କେମିତି ଖେଳିବାକୁ ଲାଗି ପଡ଼ିଛି। ଦେଖିଲେ ତାଙ୍କ ଭାଇ ଭଉଣୀ ବସିକି କ'ଣ କରିବି ଏ ଛୁଆ ଦୁଇଟାକୁ। ତାପରେ ମୁଁ ଚାଲିଲି ଜାଲ ପକେଇବାକୁ। ସତରେ ବହୁତ ଦିନ ମୋର ଇଚ୍ଛା ଥିଲା, ପକୁଣିଆ ଜାଲ ପକେଇକି ମୁଁ ନିଜେ ମାଛ ଧରିବି। Oh my God. Totally ଜାଲରୁ ମାଛ ପଡ଼ୁନି। ଯାହାହେଲେ ବି ମୁଁ ଗୋଟିଏ ଚିଙ୍ଗୁଡ଼ି ଧରିଛି, ମୋର ମନଟା ବହୁତ ଖୁସି। ଜାଲ ତ ଗୋଟିଏ ଚିଙ୍ଗୁଡ଼ି ନିଜେ ଧରିଛି ନା। ତାକୁ ଗେଲି ମା କହିଲା, ମୋତେ ସେ ମାଛଟା ଭାଜି ଦିଅ, ମୁଁ ପଖାଳ ଖାଇବି। ତାକୁ ଭାଜି ଦେଲା ବେଳକୁ ସେ ତାର ପଖାଳ ଖାଇଲା ଚିଙ୍ଗୁଡ଼ି ମାଛ ଭାଜି ଦେଇକି। ଆଜି ପଖାଳରେ ମୁଁ ଅଣ୍ଡା ସିଝି ଦେଇଥିଲି। ସତରେ ଏତେ ଜୋର ଖରା ଗରମ ହେଉଛି ନା, ଗାଈମାନେ ସବୁ ବିଲରେ ରହିପାରୁନି, ସବୁ ଘରକୁ ପଳେଇ ଆସୁଛି। ଗେଲିମା ଥଣ୍ଡା ନେଇ ଆସିଲା ବେଳକୁ ମୁଁ ଟିକେ ପିଇ ଦେଇକି ଆଜି ଚାଲିଲି ମୁଁ ରୋଷେଇ କରିବାକୁ। ଆଜି ବୁଧବାର, ବୁଧବାର ସ୍ପେଶାଲ ରୋଷେଇ ହେଇଛି ଆମ ଘରେ। ଏମିତି ନାଲିଆ ନାଲିଆ ଚିକେନ୍ ଝୋଳ, ଆଉ କ'ଣ ଦରକାର ଯେ? ଏତେ ଜୋର ଗରମ ହେଉଛି ନା, ମୋତେ ରୋଷେଇ କରିସାରିଲା ବେଳକୁ ମୋତେ ଆଉ କିଛି ଭଲ ଲାଗିଲାନି। ମୁଁ ସକାଳଠୁ କିଛି ଖାଇନଥିଲି, ସେଥିପାଇଁ ଅଣ୍ଡା ଚଟଣି, ପଖାଳ ଆଉ ଚିକେନ୍ କଷା ଦେଇ ଖାଇଥିଲି। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ଫଲୋ କରିଦେବେ। Bye bye, tata.